ଯଦି ବାପା ଭାଇ ଜାଣିଥିଲେ ଯେ ତାଙ୍କ ବୟଫ୍ରେଣ୍ଡ ଗୋଟେ ପଇସା ଲୋଭୀ ଲୋକ, ତାଙ୍କ ପରିବାର ଗୋଟେ ପଇସା ଲୋଭୀ ଲୋକ, ଲୋକମାନେ ବାଇଟ୍ ଦେଉଛନ୍ତି, ମୁଁ ଶୁଣିଛି ସେ ଗୋଟେ ଭାରି ମାନେ ହିଂସ୍ର ଟାଇପ୍ର ଲୋକ, ସବୁବେଳେ ଲୋଭୀ ଲୋକ, ଯଦି ଏତେ ସବୁ ଜାଣିଥିଲେ ସେ ତାଙ୍କ ଝିଅକୁ ବୁଝେଇକି ଅନ୍ୟ ଜାଗାରେ ବାହାଘର କାହିଁକି କଲେନି? ସତ୍ୟଙ୍କୁ ନେଇ ଏବେ ନୂଆ ନୂଆ ଟୁଇଷ୍ଟ ଦେଖିବା ପାଇଁ ମିଳୁଛି। ପ୍ରଥମେ ଅଡିଓ କଲ୍ ଭାଇରାଲ ହେଲା, ପରବର୍ତ୍ତୀ ସମୟରେ ନିଜେ ବାପା ଏବଂ ଭାଇ ଆସି ଅନେକ ବୟାନ ଦେଲେ। ସେପଟେ ତାଙ୍କର ଯିଏ ବୟଫ୍ରେଣ୍ଡ ରହିଥିଲେ, ବୟଫ୍ରେଣ୍ଡ କୁହାଯାଉଛି, ସିଏ ମଧ୍ୟ ଏବେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ତାଙ୍କୁ ମଧ୍ୟ 41ରେ ତଦନ୍ତ କରାଯାଇଛି ବା ନୋଟିସ୍ କରାଯାଇଛି ତାଙ୍କୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ଏମିତି ହେଲା, କ'ଣ ରହସ୍ୟ ରହିଛି ଆ ଭିତରେ, କେଉଁଠି ନା କେଉଁଠି ସବୁ ସସ୍ପେନ୍ସ ଭିତରେ ରହିଛି। କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଅନେକ ଘଟଣା ଥିଲେ ମଧ୍ୟ ଏଇ ଘଟଣା ବର୍ତ୍ତମାନ ଶିରୋନାମା ପାଲଟିଛି, ଏବଂ ତା ସହିତ ଯେତେବେଳେ ଜଣେ କରିସାରିଛି ବୟଫ୍ରେଣ୍ଡକୁ କାହିଁକି ବାରମ୍ବାର ତା ଭିତରକୁ ଘୋଷଣା ଯାଉଛି। ଆମ ସହିତ ଅଛନ୍ତି ସମାଜସେବୀ ଡକ୍ଟର ସୁନିତା ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ ଦେଖନ୍ତୁ, କେଉଁଠି ନା କେଉଁଠି ଜଣେ ସୁଇସାଇଡ୍ କରିସାରିଛନ୍ତି, ତାଙ୍କ ଭିତରେ ଭୁଲ ବୟଫ୍ରେଣ୍ଡର ଦିଆହେଉଛି, ବୟଫ୍ରେଣ୍ଡକୁ ବାରମ୍ବାର ତାଙ୍କ ଭିତରକୁ ଟଣାହେଉଛି, କେମିତି ଦେଖୁଛନ୍ତି ଘଟଣା? ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କ ସେକ୍ସନ୍ 309 IPC ଆଟେମ୍ପ୍ଟ ଟୁ ସୁଇସାଇଡ୍ ହେଉଛି ଗୋଟେ କ୍ରାଇମ୍। ତ ଗୋଟେ ଜୀବନ ନେବାଟା ଗୋଟେ ଛୋଟିଆ ଜିନିଷ ନୁହଁ, ତ ସିଏ ଗୋଟେ କ୍ରାଇମ୍ କରିଛନ୍ତି, ଶ୍ୱେତା ଗୋଟେ କ୍ରାଇମ୍ କରିଛନ୍ତି। ଆଉ ଯେତିକି ମୁଁ ଅଡ଼ିଓ ଭାଇରାଲ ହେଇଛି, ଯେତିକି ଆପଣଙ୍କର ସବୁ ଭିଡ଼ିଓ ରିଲିଜ୍ ହେଇଛି, ମୁଁ ଦେଖିଛି ଶ୍ୱେତା ଇଜ୍ ଏନ୍ ଇଣ୍ଡିପେଣ୍ଡେଣ୍ଟ ଗର୍ଲ, ସିଏ ବୁଲେଟ୍ ଚଲାଉଛନ୍ତି, ଏ ଫ୍ୟାସନେବଲ୍ ଗର୍ଲ। ତ ଗୋଟେ ଫ୍ୟାସନେବଲ୍ ଗର୍ଲ ଆପଣ ସୁଇସାଇଡ୍ କରିବାଟା ଗୋଟେ ଛୋଟିଆ ଜିନିଷ ନୁହଁ, ଏଇଟା ଏଇଟା ନୁହଁ କି ଆପଣ ହାରାସମେଣ୍ଟ ହେଇଛନ୍ତି, ଇଟ୍ ଇଜ୍ ଜଷ୍ଟ ସେଲ୍ଫ ଇଗୋ। ସିଏ ତାଙ୍କର ଯେତିକି ମୁଁ ସେ ଅଡ଼ିଓରୁ ଶୁଣିଛି, ତାଙ୍କ ଦୁଇ ଜଣ ଆପଣଙ୍କର ଶ୍ୱେତା ଆଉ ତାଙ୍କ ବୟଫ୍ରେଣ୍ଡଙ୍କର ଯେଉଁ କନ୍ଭର୍ସେସନ୍, ମୁଁ ସେତିକି ରିଅଲାଇଜ୍ କଲି ସିଏ ତାଙ୍କୁ ବାରମ୍ବାର ରାତି ଗୋଟେରେ 15 ଥର ଫୋନ୍ କରିଛନ୍ତି ଯେ ଦେଖନ୍ତୁ ସାର୍, ଆପଣ ଯଦି ସମସ୍ତଙ୍କୁ ଧମକେଇବେ ଯେ ଯଦି ତ ମୋ ସାଙ୍ଗେ ନ ରହିବୁ ମୁଁ ଏୟା କରିଦେବି, ମୁଁ ମରିଯିବି, ଦିଟ୍ ଇଜ୍ କଲ୍ ଇମୋସନାଲ୍ ହାରାସମେଣ୍ଟ, ଇଟ୍ ଇଜ୍ ଅଲ୍ସୋ କଲ୍ ଇମୋସନାଲ୍ ବ୍ଲାକ୍ମେଲ୍। ଯଦି ଶ୍ୱେତାଙ୍କର କିଛି ଇସ୍ୟୁଜ୍ ଥିଲା ସାର୍, ତାହେଲେ ସିଏ ନିଜେ ଯାଇକି ତାଙ୍କ ବାପା ଭାଇଙ୍କୁ ନେଇକି ଥାନାରେ ଏଫ୍ଆଇଆର୍ ଦେଇପାରିଥାନ୍ତେ, ଯେଉଁଥିପାଇଁ କି ତାଙ୍କ ବୟଫ୍ରେଣ୍ଡକୁ ଇମିଡ଼ିଏଟଲି ପୋଲିସ ଆରେଷ୍ଟ କରିଥାନ୍ତା ଯେ ବ୍ଲାକ୍ମେଲିଂ, ମେଣ୍ଟାଲି ଫିଜିକାଲ ଟର୍ଚରରେ। ଏହା କଲେ 15 ଥର ଫୋନ୍ କଲାପରେ ଆପଣ ଦେଖିଛନ୍ତି ନା, ବିଲେଇରେ ରାଗିଯାଏ, ତାଟିଆ କାମୁଡ଼ି ଦିଏ, ଜ୍ୱର ବିକଳ ତାଟିଆ କାମୁଡ଼ିବା କଥା। ଆଜି ମୋ ଘରେ ଜଣେ କାମ କରୁଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସିଏ 10 ବର୍ଷ ହେଲା କାମ କରୁଛନ୍ତି, ଆଉ ଯିଏ କାମ ଆମ ଘରେ କରୁଛି ଆମେ କମ୍ଫର୍ଟେବଲ୍ ଫିଲ୍ କରୁଛୁ, ହଁ କି ନାହିଁ? ସେ କାଲି ସକାଳେ ଆମର ବ୍ୟବହାର ଖରାପ କି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ସେ କହିବ ମୁଁ କାମ କରିବିନି, ତାହେଲେ ସାର୍ ତା'ମାନେ କ'ଣ ଆମେ ଯାଇକି ସୁଇସାଇଡ଼୍ କରିଦେବା ଯେ ସେ କାହିଁ କାମ କରିବନି? ସେ ଜବରଦସ୍ତି ଆମ ଘରେ, ଜବରଦସ୍ତି ଆଜ୍ଞା କାହାକୁ କରିହେବନି, ଏଇଟା ଗୋଟେ ଡେମୋକ୍ରାଟିକ୍ ସୋସାଇଟି ମାନେ କଣ୍ଟ୍ରି। ଆପଣ ଦେଖନ୍ତୁ, ଆଜି ସବୁ ଜାଗାରେ ଝିଅମାନଙ୍କୁ ଆପଣ ସପୋର୍ଟ କରୁଛନ୍ତି, ଯଦି ବାପା ଭାଇ ଜାଣିଥିଲେ ଯେ ତାଙ୍କ ବୟଫ୍ରେଣ୍ଡ ଗୋଟେ ପଇସା ଲୋଭୀ ଲୋକ, ତାଙ୍କ ପରିବାର ଗୋଟେ ପଇସା ଲୋଭୀ ଲୋକ, ଲୋକମାନେ ବାଇଟ୍ ଦେଉଛନ୍ତି, ମୁଁ ଶୁଣିଛି ସେ ଗୋଟେ ଭାରି ମାନେ ହିଂସ୍ର ଟାଇପ୍ର ଲୋକ, ସବୁବେଳେ ଲୋଭୀ ଲୋକ, ଯଦି ଏତେ ସବୁ ଜାଣିଥିଲେ ସେ ତାଙ୍କ ଝିଅକୁ ବୁଝେଇକି ଅନ୍ୟ ଜାଗାରେ ବାହାଘର କାହିଁକି କଲେନି? ସେତେବେଳେ ଜଣେ ଆଡଲ୍ଟ ଥିଲେ ନା, ତା'ପରେ ଶ୍ୱେତା ତ କୋଇ କମଜୋର ଝିଅ ନଥିଲେ। ଏଠି କ'ଣ ହେଉଛି, ଆପଣ ଦେଖନ୍ତୁ, ଆପଣ 15 ଥର ଗୋଟେ ଜଣେ ଲୋକଙ୍କୁ ଫୋନ୍ କଲେ, କାହାର ମାନସିକ କେମିତି, ମାନସିକ ମାନେ ଚିନ୍ତାଧାରା କେମିତିଆ? ଆପଣ ଟିକେ ରହିଯାଇଥିଲେ, 2-3 ମାସ ଯାଇଥାନ୍ତା, ପୁଣି କଥାବାର୍ତ୍ତା ହେଇଥାନ୍ତେ, କ'ଣ ହେଇନଥା ନା? ଜୋର ଜବରଦସ୍ତି ସାର୍ କେଉଁଟାକୁ ଜିନିଷ ହୁଏନି। ଆପଣ ଜଣକୁ ଜବରଦସ୍ତି କହିବେ ଯେ ତୁ ମୋ ସାଙ୍ଗେ ରହିବୁ, ତୁ ମୋ ସାଙ୍ଗେ ଏଇନେ କଥା ହ, ତୁ ନିଶ୍ଚୟ କଥା ହବ, ଏଇଟା ପସିବଲ୍ କି? ମୁଁ ଅନ୍ୟମାନଙ୍କୁ ପଚାରୁଛି ସେମାନେ କଥା ହେଇପାରିବେ କି? ତ ସେଠି ଆପଣ ଦେଖନ୍ତୁ, ତାଙ୍କ ଘରକୁ ସମସ୍ତେ ଆଟାକ୍ କରୁଛନ୍ତି ଯେ ତମେ ତାଙ୍କୁ ବ୍ଲାକ୍ମେଲ୍ କଲ, ପଇସା କଲ। ଆପଣ ଯେତେବେଳେ ପଇସା ସେ ନେଲେ, ଆପଣଙ୍କୁ ଯଦି ପସନ୍ଦ ନଥିଲା, ବାପା ଭାଇ ଜାଣିଥିଲେ ତ, ତାଙ୍କ ବାପା ଯାଇଥିଲେ, ସେ କହିଲେ 30 ଲକ୍ଷ, 30 ଲକ୍ଷ 40 ଲକ୍ଷ କୁହନ୍ତୁ, ଆପଣଙ୍କର ପସନ୍ଦ ନାହିଁ, ଆପଣ ହଟିଯିବେ, କେଉଁ ବାହାଘର ତ ହେଇନି ସାର୍, ରିଲେସନ୍ରେ ଥିଲେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଇଚ୍ଛା ହେଲେ ତାଙ୍କର କଣ୍ଟିନ୍ୟୁ କରେ, ଇଚ୍ଛା ହେଲେ ବ୍ରେକଅପ୍ କରିବେ, ଏଥର ତ କି ଜବରଦସ୍ତିର କୌଣସି କାରଣ ନାହିଁ। ଆଇ ଥିଙ୍କ ଜବରଦସ୍ତିରୁ ସେ ଯେଉଁ କିଛି ରିଜନ୍ ନାହିଁ, ମୋର ଇଚ୍ଛା ନାହିଁ କଥା ହେବା ପାଇଁ, ଆପଣ ଜବରଦସ୍ତି କରିପାରିବେ କି? ଆପଣ କହିବେ ଆପଣ ଯଦି ବାଇଟ୍ ନଦେବେ ମୁଁ ଯାଉଛି ଆଟ୍ କରିବି, ଏଟାର କ'ଣ, ଏଇଟା ଗୋଟେ କ'ଣ ଜଷ୍ଟିଫିକେସନ୍? ମୁଁ ତ ଭାବୁନି କେବେ ବି ଜଷ୍ଟିଫିକେସନ୍ ହେବନି ଏଇଟା। ଆସୁଛି, ଆପଣ ଜାଣିଥିବେ ମଧ୍ୟ ବ୍ଲାକ୍ମେଲ୍ ଯିଏ କରେ ସିଏ ଜଣେ ଦୋଷୀ ବୋଲି କୁହାଯାଏ। ଏଇଠି ଯଦି କୁହାଯାଉଛି ତାଙ୍କ ଯିଏ ବୟଫ୍ରେଣ୍ଡ ସମୟଜିତ, ତାଙ୍କୁ ଇଏ ବ୍ଲାକ୍ମେଲ୍ କରୁଥିଲେ, ଅଡ଼ିଓ ଯାହା କହୁଛି ପ୍ରମାଣ କରୁଛି, ତାହେଲେ ଆପଣ ଭାବୁଛନ୍ତି କି ଇଏ ଦୋଷୀ, ଶ୍ୱେତା ହିଁ ଦୋଷୀ ବୋଲି? ନାଇଁ ଦେଖନ୍ତୁ, ଦୁଇ ଜଣ ଯଦି ଶ୍ୱେତା କହୁ, ଯଦି ଶ୍ୱେତା ତ ଏପର୍ଯ୍ୟନ୍ତ ଯାହା ଭର୍ସନ୍ ଦେଇଛନ୍ତି ତାଙ୍କ ବାପା ଭାଇ ଯେ ମୋ ଭଉଣୀକୁ ସେମାନେ ବ୍ଲାକ୍ମେଲ୍ କରୁଥିଲେ, ଯଦି ବ୍ଲାକ୍ମେଲ୍ କରୁଥିଲେ ଆଜ୍ଞା, ସିଏ କାହିଁ କୋର୍ଟର ପୋଲିସର ଦ୍ୱାରସ୍ଥ ହେଲେନି? ସେଇଠି କଥା ସରିଥାନ୍ତା। କିନ୍ତୁ ଆପଣ ଯେଉଁ ଅଡ଼ିଓଟା ଭାଇରାଲ୍ ହେଇଛି, ଫୋନ୍ କିଏ କାହାକୁ କରୁଛି ମୋତେ କୁହନ୍ତୁ ଆପଣ ସାର୍, ଫୋନ୍ କିଏ କାହାକୁ କରୁଛି? ଶ୍ୱେତା କରୁଛନ୍ତି ତାଙ୍କ ବୟଫ୍ରେଣ୍ଡକୁ, ଥରେ ନାହିଁ 15 ଥର। ତ ଏଭ୍ରିବଡ଼ି ହାଜ୍ ଅ ଷ୍ଟେଟ୍ ଅଫ୍ ମାଇଣ୍ଡ,
ସେଇଠି ଚୁପ୍ ରହିଯାଇଥିଲେ କ'ଣ ହେଇଥାନ୍ତା? ତାଙ୍କୁ ତ ସେ କହିନାହାନ୍ତି, ଆପଣ ମୋତେ କହିବେ ମୁଁ ଯାଇକି ମରିଯିବି? ଏନେ ମାଆ ପିଲାକୁ ପାଠ ପଢ଼ନ୍ତୁ, ମରିଯାଆନ୍ତୁ ହେଲେ ତାହେଲେ ପିଲା ଯାଇକି ଆମିଷ ଖାଇଦେବ ଯଦି ଆପଣଙ୍କୁ ସେ? ଏଟା ହେଉଛି ଆପଣଙ୍କର ଅଭିମାନ, ସ୍ୱାଭିମାନ ହେଲା। ତ ଏଠି ସିଏ ତାଙ୍କୁ ବ୍ଲାକମେଲ୍ କଲେ ଯେ ତୁମେ ଯଦି ମୋ ସାଙ୍ଗେ ନ ରହିବ, ମୋ ସାଙ୍ଗେ କଥା ନେବ, ତାହେଲେ ମୁଁ ମରିଯିବି। ସେତେବେଳେ କହୁଛି ମୁଁ ପୁରୀ ଯାଉଛି ନା, ତାହେଲେ ଯେ ମରିବୁ ନା, ମୁଁ ଯାଉଛି ମରିଯିବି। ତା ମାନେ ଏଇଟା କ'ଣ, ମରିବାର କିଛି କାରଣ ଥିଲା କି? ଆପଣ କୁହନ୍ତୁ, ସେ ତ କେଉଁ ୱିକ୍ ଝିଅ ନଥିଲେ। ଯଦି ତାଙ୍କୁ ତାଙ୍କର ପର୍ସନାଲ୍ ଲାଇଫ୍ରେ ସ୍ପେସ୍ ଦରକାର ଥିଲା, ସେ ତାଙ୍କ ବାପା ଭାଇ, ସେ ବାପା ଭାଇ ବି ଦରକାର ନାହିଁ ଆଜ୍ଞା, ସେ ନିଜେ ସେତିକି କେପେବଲ୍ ଥିଲେ ଯାଇକି ଥାନାରେ ଗୋଟେ ଏଫ୍ଆଇଆର୍ ଲଞ୍ଚ କରିବା ପାଇଁ ତାଙ୍କ ବୟଫ୍ରେଣ୍ଡଙ୍କ ଏଗେନ୍ଷ୍ଟରେ, ଯେଉଁଥିରେ ପୋଲିସ ନିଶ୍ଚୟ ଆକ୍ସନ୍ ନେଇଥାନ୍ତା, ମିଡ଼ିଆ ନିଶ୍ଚୟ ଆସେ। କିନ୍ତୁ ତାଙ୍କୁ ବାରମ୍ବାର 15 ଥର କଲ୍ କରିକି ଜଣ, ଆପଣ ଯଦି ଗୋଟେ ଲୋକକୁ 50 ଥର କଲ୍ କରିବେ, 15 ଥର, ଯିଏ ମାନେ ସେ ଇରିଟେଟ୍ ହେଇଯିବ କି ନାହିଁ? ତ ସେ ରାଗରେ ଗୋଟେ ପତେ କହିଥିଲେ କ'ଣ, ରାଗରେ କହିଥିଲେ ବୋଲି ତା ମାନେ ସାଙ୍ଗେ ସାଙ୍ଗେ ସୁଇସାଇଡ଼୍ କରିଦେବା? ତା ସୁଇସାଇଡ଼୍ ଆପଣ ଜାଣିନାହାନ୍ତି, ଆପଣ ପାଠଶାଢ଼ ପଢ଼ୁଛନ୍ତି ପରା, ଇଟ୍ ଇଜ୍ ଏ କ୍ରିମିନାଲ୍ ଅଫେନ୍ସ ଇନ୍ 309 ସେକ୍ସନ୍ IPC। ଅବିକା ଭାବିବା କଥା ଯେ ତା ପୋଲିସ ଇନ୍ଭେଷ୍ଟିଗେଟ୍ କରିବା କଥା, ଆମେ ଗୋଟେ ତରଫ ଦେଖିକି କେବେ ହେଲେ କାହାକୁ ଦୋଷୀ କରିପାରିବାନି। ରିଲେସନ୍ସିପ୍ ମାନେ ଦୁଇ ଜଣ ଯାକ ଥିଲେ, ତାଙ୍କ ବାପା ତାଙ୍କ ଭାଇ ତାଙ୍କୁ ତାଙ୍କ ପାଖରେ ରହିଲେନି। ଯଦି ସେ ଝାବୁଥିଲେ କି ତାଙ୍କ ଶ୍ୱେତାଙ୍କୁ ବ୍ଲାକମେଲ୍ ହେଉଥିଲା, ତାଙ୍କ ପଇସା ପତ୍ର ନେଉଥିଲେ, ତାଙ୍କ ବାପା ଭାଇ ତାଙ୍କ ପାଖରେ ଆସିକି ରହିଲେନି କାହିଁକି? ତାଙ୍କୁ ଏକୁଟିଆ କାହିଁ ଛାଡ଼ୁଥିଲେ? ରହିଥିଲେ ଏତେ ଆଗକୁ କଥା ଯାଇନଥାନ୍ତା? ତ ଅବିକା ଆପଣ ସବୁତକ ଭୁଲ କେମିତି ତାଙ୍କ ବୟଫ୍ରେଣ୍ଡକୁ ଦେଇଦେବେ, ଯେହେତୁ ଦୁଇ ଜଣଙ୍କ ସହମତି ରିଲେସନ୍ସିପ୍ ହେଇଥିଲା। ଆଜିକାଲି ରିଲେସନ୍ସିପ୍ ବ୍ରେକଅପ୍ ବି ହେଇପାରିବ, ସେମିତି ନୁହଁ କି ରିଲେସନ୍ସିପ୍ ହେଇଛି ମାନେ ଏଇଟା କଣ୍ଟିନ୍ୟୁ କରିବ। ୟାର ଗ୍ୟାରେଣ୍ଟି ତ ସେ ଲେଖିକି, ଗୋଟେ କୋର୍ଟ ପେପର୍ ଅଛି କେଉଁଠି ଆପଣ ଦେଖାଇପାରିବେ ମୋତେ, ଯେ ସେ ଲେଖିଥିଲେ ଯେ ଆଜ୍ଞା ମୁଁ ଏଇଟା ପୁରା ଫର୍ଦର କଣ୍ଟିନ୍ୟୁ କରିବି ଟିଲ୍ ଆଇ ଏମ୍ ଆ ଲାଇଫ୍। ଯେଉଁଟାକି ବାହାଘର ବି ଆମେ ଲେଖିପାରିବୁନୁ ଯେ ଆମେ ବାହାଘର ସ୍ୱାମୀ ସ୍ତ୍ରୀକି ଜୀବନସାରା ରହିବୁ, ତା ପାଇଁ ବି ବାଟ ଅଛି ଡିଭୋର୍ସର। ତ ଏଇଟା ଆପଣ କେମିତି କହିପାରୁଛନ୍ତି? ତ ମୋ କହିବା କଥା, ଏଇଟାକୁ ସମସ୍ତେ ବସିକି ବିଚାର କରିବା କଥା ଯେ ପ୍ରକୃତରେ କ'ଣ ହେଇଛି, ତାପରେ ଜଣକୁ ଦୋଷ ଦେବା କଥା। ଇମୋସନାଲି ଆମେ ଯଦି ଭାସିଯିବା ସାର୍, ତାହେଲେ ସଂସାର ରହିବନି, ତାହେଲେ ସମସ୍ତେ ସମସ୍ତଙ୍କୁ ଧମକେଇ କହିବେ ଆମେ ସୁଇସାଇଡ଼୍ କରିବୁ, ଆପଣ ଆମ ସାଙ୍ଗେ ରୁହନ୍ତୁ। ଲୋକ ଶିଖିବେ ନା, ଏଇଟା ଗୋଟେ ଇଟ୍ ଇଜ୍ ଟୋଟାଲି ଅ ବ୍ୟାଡ୍ ମେସେଜ୍ ଫର୍ ଦ ସୋସାଇଟି। ଆପଣ କ'ଣ କଲେ ନ କଲେ କିଛି, ଏଇଟା କିଛି ନୁହଁ, କିନ୍ତୁ ଯେଉଁ ଝିଅ ପୁଅ ଆଜିକାଲି ବାହାରେ ବୁଲୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ କ'ଣ ଶିଖିଲେ, କ'ଣ ଶିକ୍ଷା ପାଇଲେ, ଏଇଟା ତାଙ୍କ ପାଇଁ କି ଉଦାହରଣ ହେଲା? ଆପଣ ମୋତେ କୁହନ୍ତୁ, ଏଇଟା କି ଉଦାହରଣ ତାଙ୍କ ପାଇଁ ହେଲା? କେଉଁଠି ନା କେଉଁଠି ଗୋଟେ ଭୁଲ ବାଟରେ ଆଇନ ଯାଉଛି ବୋଲି ଭାବୁଛନ୍ତି ଆପଣ? ଆଜ୍ଞା ଦେଖନ୍ତୁ, ଯେବେଠୁ ଏଇ ଲିଭ୍ ଇନ୍ ରିଲେସନ୍ସିପ୍ ଆଉ ଆଡ଼ଲ୍ଟ୍ରି ଇଜ୍ ନଟ୍ ଏ କ୍ରାଇମ୍, ଆପଣ ଦେଖନ୍ତୁ କେତେ ଫ୍ୟାମିଲି ଘର ଭାଙ୍ଗିଲାଣି। ଆଜ୍ଞା ଦେଖନ୍ତୁ, ଗୋଟେ କଥା କହିବି, ଯେତେବେଳେ ଆମେ ଗୋଟେ ଆଇନ ବାହାର କରୁ, ଆମେ ସମାଜକୁ ନେଇକି ବାହାର କରିବା କଥା, ସମାଜରେ ତା'ର କ'ଣ ଇଫେକ୍ଟ ରହିବ ସେଇଟା ବି ଚିନ୍ତା କରିବା କଥା। ଆମେ ନ ଚିନ୍ତା କରିକି ଯଦି ଆଇନ ବାହାର କରୁଛୁ, ତା'ର ଫଳାଫଳ ଆପଣ ଦେଖିପାରୁଛନ୍ତି ଏ ମାସେ ଭିତରେ କେତେ ପ୍ରକାର ସାମାଜିକ ପ୍ରୋବ୍ଲେମ୍ସ ବାହାରେ, ସୋସିଆଲ ଇସ୍ୟୁଜ୍ ବାହାରିଲାଣି। ଆପଣ ତ ନିଜେ କଭର କରୁଛନ୍ତି, ମୁଁ ଆଉ କ'ଣ ଅଧିକ କହିବି? କ'ଣ କହିବା ପାଇଁ ଚାହୁଁଛନ୍ତି ଏପରି ଯିଏ ବାରମ୍ବାର ମାନେ ଗୋଟିଏ ଛୋଟ କଥାକୁ ନେଇ ସୁଇସାଇଡ଼ ଆପଣେଇ ନେଉଛି, କିମ୍ବା ସୁଇସାଇଡ଼ କରିକି ଅନ୍ୟ ଜଣଙ୍କୁ ଫସିବାର ପ୍ଲାନ୍ କରୁଛି, ସେମିତି ମେଣ୍ଟାଲିଟି ଲୋକଙ୍କୁ କ'ଣ କହିବେ? ମୁଁ ସେମାନଙ୍କୁ କହିବି, ଦେ ଆର୍ ସିକ୍। ଯେଉଁମାନେ ସୁଇସାଇଡ଼ କରିକି ଲୋକମାନଙ୍କୁ ଡରଉଛନ୍ତି ଯେ ତମେ ମୋର ଏ କଥା ନ ମାନିଲେ ମୁଁ ମରିଯିବି, ତମେ ମୋର ଏ କଥା ନ ମାନିଲେ ମୁଁ ବିଷୟ, ଦେ ଆର୍ ସାଇକୋଲୋଜିକାଲି ସିକ୍, ଦେ ଆର୍ ନଟ୍ ଇନ୍ ଏ ନର୍ମାଲ ହ୍ୟୁମାନ୍ ବିଙ୍ଗସ୍, ଦେ ଆର୍ ମେଣ୍ଟାଲି ସିକ୍। ମୁଁ ମୋ ଜୀବନଟାକୁ କାହିଁକି ନଷ୍ଟ କରିବି, ମୁଁ ମୋ ନିଜକୁ କାହିଁକି ମାରିବି, ମୁଁ କାହିଁ, ସେ କାହିଁ ଭାବିଲେନି ଯଦି 2020 ମସିହା ତାଙ୍କ ସମ୍ପର୍କ ଆରମ୍ଭ ହେଲା, ତାଙ୍କ ବାପା ଭାଇଙ୍କ ସାଙ୍ଗେ ତାଙ୍କର କେତେ ସମ୍ପର୍କ ଥିଲା, ସେଇ ଯେଉଁ ବର୍ଷ ସମ୍ପର୍କ ତାଙ୍କର ମନେ ପଡ଼ିଲାନି, ଏ 2 ବର୍ଷ ସମ୍ପର୍କ ନେଇକି ସେ ତାଙ୍କ ନିଜକୁ ମାରିଦେଲେ, ତାହେଲେ ସେ ତ ବାପା ଭାଇଙ୍କର ବି ତ ହେଲେନି ନା? ତାଙ୍କ ବାପା ଭାଇଙ୍କର ସେ ଗୋଟିଏ ବୋଲି ଗେଲି ଝିଅ, ଗୋଟିଏ ବୋଲି ଭଉଣୀ ଥିଲେ, ତ ସିଏ ଯେଉଁ ଯେତିକି ବର୍ଷ ତାଙ୍କ ହେଇଥିଲା, କି 20 ବର୍ଷ ହଉ, କି 18 ବର୍ଷ ହଉ, କି 22 ବର୍ଷ ହଉ, କି 24 ବର୍ଷ ହଉ, 22 ବର୍ଷର ସମ୍ପର୍କ ବଡ଼, ବ୍ଲଡ଼ ରିଲେସନ୍ସିପ୍ ବଡ଼, ନା ଏ 2 ବର୍ଷର ସମ୍ପର୍କ ବଡ଼, ଆଉ ଏ 2 ବର୍ଷର ସମ୍ପର୍କ ପାଇଁ ସେ ନିଜକୁ ହତ୍ୟା କଲେ, ଯେଉଁଟାକି ସେ ତାଙ୍କ ଶୋକ ସାଗର, ତାଙ୍କ ପରିବାର, ସେ ତାଙ୍କ ପରିବାର ପାଇଁ ବି କିଛି ସୁନା ମାଣିଲେନି। ଯିଏ ବାପ ଭାଇଙ୍କ ସମ୍ପର୍କ ଭୁଲିଗଲା, ଗୋଟେ ଛୋଟ କଥାକୁ ନିଜକୁ ନିଜକୁ ମାରିଦେଲା, ନିଜକୁ କଷ୍ଟ କଲା, ରୁଲ୍ ଅଗେନ୍ଷ୍ଟରେ ଗଲା, ନେଚର ଅଗେନ୍ଷ୍ଟରେ ଗଲା, ତାକୁ ଆମେ କେମିତି ପ୍ରଶଂସା କରିପାରିବା? ବାପ ଭାଇଙ୍କ ସମ୍ପର୍କ ନଥିଲା, ସେ ଭାବିଲେ ଯେ ମୋ ବାପା ଭାଇ ମୋତେ କେତେ ଅଲିଓଳି ବଢ଼େଇଛନ୍ତି, ଆଜି ଭୁବନେଶ୍ୱର ଜାଗାରେ ମୋତେ ଏକୁଟିଆ ଛାଡ଼ିଛନ୍ତି, କାରଣ ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବାକୁ ଚାହୁଁଛି। ବାପ ଭାଇ ସବୁ ଜାଣିଥିଲେ, କିନ୍ତୁ ତାଙ୍କର ଖୁସି ପାଇଁ ସେମାନେ ସାଇଲେଣ୍ଟ ରହିଥିଲେ। କ'ଣ ତା'ର ପ୍ରତିଦାନ ଏଇଆ? ଆମେ ଗୋଟେ ଝିଅକୁ ବାପା ମା ବଡ଼ କରିବୁ, ତାକୁ ସ୍ୱାଧୀନ କରିବୁ, ତା ମାନେ ସିଏ ଆମ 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 ପାଇଁ ତା ଆମ ସାଙ୍ଗେ ତା ସମ୍ପର୍କର କିଛି ମୂଲ୍ୟ ନାହିଁ? ଆଜି ରିଲେସନ୍ ଅଛି, କାଲି ଭାଙ୍ଗିବ, 1000 ବୟଫ୍ରେଣ୍ଡ 1000 ଗର୍ଲଫ୍ରେଣ୍ଡ ହେଉଛନ୍ତି, ନୂଆ ଜିନିଷ କିଛି ନୁହଁ, କିନ୍ତୁ ବାପ ଭାଇ ସମ୍ପର୍କ ଆଉ ଆସିବ କି? ଏଇଟା ବଡ଼ ଧକ୍କା ଦେଇକି ଗଲେ, ସିଏ ବାପା ମାଆଙ୍କର କଲ୍ପ୍ରିଟ୍, ଶ୍ୱେତା ହେଉଛନ୍ତି ବାପା ମାଆ ଭାଇଙ୍କର କଲ୍ପ୍ରିଟ୍, ଯେଉଁମାନେ ତାଙ୍କୁ ଏତେ ସ୍ୱାଧୀନତା ଦେଇଥିଲେ, ଆଉ ସେ ସ୍ୱାଧୀନତା ସିଏ ତାକୁ ଇଏ କଲେ, ଦୁରୁପଯୋଗ କଲେ, ସେ କେଉଁ ରାଇଟ୍ରେ ତାଙ୍କ ନିଜକୁ ମାରିଲେ, ମୁଁ ସେଇଟା ପଚାରିବାକୁ ଚାହୁଁଛି, କେଉଁ ଅଧିକାର ସେ ତାଙ୍କ ଜୀବନ ନେଲେ, ସେ ଜୀବନ ତାଙ୍କ ନିଜକୁ ଦେଇଥିଲେ? ଆଉ ସେ ଜାଣିଛନ୍ତି ଯେ ଆଟେମ୍ପ୍ଟ ଟୁ ସୁଇସାଇଡ଼, ସୁଇସାଇଡ଼ ତ ଗୋଟେ ବଡ଼ କ୍ରାଇମ୍, ଆଟେମ୍ପ୍ଟ ଟୁ ସୁଇସାଇଡ଼ ଇଜ୍ ଅ କ୍ରିମିନାଲ୍ ଅଫେନ୍ସ, ଆଉ ସିଏ ପାଠଶାଢ଼ ପଢ଼ିଛନ୍ତି,
କେଉଁ ମାନେ ମଧ୍ୟମ ସ୍ତର ପରିବାରରୁ ଆସିନାହାନ୍ତି କି ମୂର୍ଖ ନୁହନ୍ତି, ସେ ଜଣେ ଏଡୁକେଟେଡ୍ ଝିଅ ଥିଲେ ଆଉ ୱାର୍କିଂ ଲେଡ଼ି ଥିଲେ, ତାଙ୍କର କିଛି ସେମିତି ଅସୁବିଧା ନଥିଲା। ଏଇଟା ଖାଲି ତାଙ୍କ ସେଲ୍ଫ ଇଗୋକୁ ସେ ହ୍ୟାଣ୍ଡେଲ୍ କରିପାରିଲେନି, ସେଥିପାଇଁକି ସେ ସୁଇସାଇଡ଼୍ କଲେ। ଆପଣ ଯଦି ସେଲ୍ଫ ଇଗୋକୁ କଣ୍ଟ୍ରୋଲ୍ କରିଦେବେ, ସୋସାଇଟି ୱୁଡ଼୍ ବି ଅ ଭେରି ବେଟର୍ ପ୍ଲେସ୍ ଫର୍ ୟୁ ଟୁ ଫର୍ ଆସ୍ ଟୁ ଲିଭ୍ ଇନ୍। ଫାର୍ଷ୍ଟ ଇଫ୍ ୟୁ ୱାଣ୍ଟ ଟୁ କିଲ୍ ସମ୍ବଡ଼ି, କିଲ୍ ୟୋର୍ ଇଗୋ। ଯେତେବେଳେ ଆପଣଙ୍କୁ ଯେଉଁ ଆପଣଙ୍କର ଯେତେବେଳେ ଯେଉଁ ପ୍ରାଚୀନ କାଳରେ ଯେଉଁ ଋଷି ଥିଲେ, ତାଙ୍କର ଦୁର୍ବାସା, ସେ କହିଲେ ତୁମର କ'ଣ ମୁଁ ନଷ୍ଟ କରିବାକୁ ଚାହୁଁଛି ନା ମୋର ଅହଂକାରକୁ ନଷ୍ଟ କରନ୍ତୁ। ତ ଲେଟ୍ସ କିଲ୍ ଆର୍ ଇଗୋ ଟୁ ମେକ୍ ଦ ସୋସାଇଟି ଅ ବେଟର୍ ପ୍ଲେସ୍ ଟୁ ଲିଭ୍ ଇନ୍। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେଉଁଠି ନା କେଉଁଠି ସେଲ୍ଫ ଇଗୋ, ଯେଉଁଟା ଇଗୋ ରହିଯାଉଛି ଗୋଟେ ମନ ଭିତରେ, ସେ ଇଗୋ ପାଇଁ ଅନେକ ସଂସାର ଭାଙ୍ଗିଯାଉଛି, ଅନେକ ଘରର ଝିଅ ପୁଅମାନେ ଜୀବନ ତ୍ୟାଗ କରିଦେଉଛନ୍ତି ବା ସୁଇସାଇଡ଼୍ କରିଦେଉଛନ୍ତି। କେଉଁଠି ନା କେଉଁଠି ନିଜର ଯଦି ଏଇ ଅହଂକାରକୁ ଟିକିଏ କମେଇ ପାରିବା ତାହେଲେ ସବୁ ସୁଚାରୁ ରୂପେ ଚାଲିବ। ଆଉ କାହାକୁ ବାଧ୍ୟ ନ କରନ୍ତୁ ତାଙ୍କ ସହିତ ରିଲେସନ୍ରେ ରହିବା ପାଇଁ, ସେ ଫ୍ରେଣ୍ଡସିପ୍ର ରିଲେସନ୍ ହୋଇପାରେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ରିଲେସନ୍ ହୋଇପାରେ, କିମ୍ବା ଅନ୍ୟ କୌଣସି ବି ରିଲେସନ୍ ହୋଇପାରେ। ଅନ୍ୟପଟେ ବାପା ମାଆଙ୍କ ଭଲ ପାଇବାକୁ ମଧ୍ୟ ସମସ୍ତେ ନଜର ରଖୁ, ଏହା କହୁଥିଲେ ଡକ୍ଟର ସୁନିତା ପଟ୍ଟନାୟକ। ତ ଆଗାମୀ ସମୟରେ କ'ଣ ରାୟ ଆସୁଛି ଆଉ କେଉଁ ଦିଗକୁ ଏହି କେସ୍ ଯାଉଛି ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର। ସିବିଏସ୍ଇ ହେଉ କି CHSE, ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।